ହ୍ୟାଲୋ ଆଜ୍ଞା, ନମସ୍କାର। ଆଜି ଇ ଚ୍ୟାନେଲ୍ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଏ ଟୁ ଜେଡ଼୍ରେ ଆପଣମାନଙ୍କୁ ଦେଖିପାରିବେ ସୋନାଲି କୁକୁଡ଼ା, ଦେଶୀ କୁକୁଡ଼ା, ବତକ ଚାଷ କିପରି କରାଯାଏ ଏବଂ ତା'ର ମ୍ୟାନେଜମେଣ୍ଟ କିପରି କରାଯାଏ ଏବଂ ସମସ୍ତ ପ୍ରକାରର ଆପଣମାନଙ୍କ ପାଇଁ ନେଇ ଆସିଛୁ ଟର୍କି, ସିଲ୍କି, ଗିନି ଫାଉଲ୍ସ ଆଉ ଦି ସମସ୍ତ କୁକୁଡ଼ାର କିପରି ମ୍ୟାନେଜମେଣ୍ଟ କରାଯାଇପାରିବ ଏବଂ ଭେଜିଟେବୁଲ୍ସ, ଆଜୋଲା କିପରି କରାଯାଇପାରିବ, ଗାଈ, ଛେଳି ସମସ୍ତ ପ୍ରକାରର ଆପଣଙ୍କୁ ଟେକ୍ନିସିଆନର ସପୋର୍ଟ ପାଇଁ ଆପଣଙ୍କର channel integrated farming A to Z. ଆପଣମାନେ ଏ ଚ୍ୟାନେଲ୍କୁ ଦେଖନ୍ତୁ ଏବଂ ଆପଣଙ୍କର ସହଯୋଗ କରନ୍ତୁ, କିପରି ଆପଣମାନଙ୍କର ସମସ୍ୟାର ସମାଧାନ କରାଯିବ ଏବଂ ଆପଣଙ୍କର ଉନ୍ନତି କିପରି କରିବେ। ସମସ୍ତ ପ୍ରକାରର ଚାଷ ବିଷୟରେ ଟେକ୍ନିକ୍ ଖବର ଜାଣିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର channel integration farming A to Z. କିପରି ସମସ୍ତ ପ୍ରକାର ଚାଷ ବିଷୟରେ ଆପଣଙ୍କୁ। ଚାଷୀର ମେରୁଦଣ୍ଡ ହେଉଛି ଚାଷ। ଚାଷକୁ କିପରି ଆମେ ଭଲରେ କରିପାରିବା, ତାହେଲେ ଆମେ ଭଲରେ ଉନ୍ନତି କରିପାରିବା ଏବଂ ସମସ୍ୟାର ସମାଧାନ ଏହାର ନିହାତି ଆବଶ୍ୟକ। ତେଣୁ ସର୍ବପ୍ରଥମେ ଆମେ ଉନ୍ନତ କୌଶଳର କିପରି ଚାଷ କରିପାରିବା ଏବଂ ସେହି ଚାଷର କିପରି ଆମେ ଆମର ଦେହ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇପାରିବ, ବିଷମୁକ୍ତ ଖାଦ୍ୟ ପାଇଁ ଆମେ ଅର୍ଗାନିକ୍ ଫର୍ଟିଲାଇଜର୍ ବ୍ୟବହାର କରିବା ଏବଂ ସାର। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଣୁ ଆମେ ଯଦି ପ୍ରତିଦିନ ବିଷମୁକ୍ତ ଖାଦ୍ୟ ପଦାର୍ଥ ସାମଗ୍ରୀ ସେବନ କରିବା, ତାହେଲେ ଆମେ ନିରୋଗ ରହିବା ଏବଂ ସୁସ୍ଥ ସମାଜ ଗଠନରେ ଆମେ ସହାୟକ ହେବା। ଆଜିକାଲି ଦେଖାଯାଉଛି, ସମସ୍ତ ଯୁବବର୍ଗ ଚାଷ କ୍ଷେତ୍ରରୁ ନିଜର ମୁହଁ ଫେରାଇ ନେଉଛନ୍ତି। ଏହାର ଏକମାତ୍ର କାରଣ ଆଧୁନିକ ଜ୍ଞାନକୌଶଳର ବ୍ୟବହାର ନ କରିବା। ସେଥିପାଇଁ ସମସ୍ତଙ୍କୁ କିପରି ଆଧୁନିକ ଜ୍ଞାନକୌଶଳର ଉପଯୁକ୍ତ ତାଲିମ ଦେଇ କିପରି ସଫଳ ଚାଷୀରେ ରୂପାନ୍ତରିତ କରିବା, ଏହା ହିଁ ଆମର ଇଣ୍ଟିଗ୍ରେସନ୍ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଟୁ ଜେଡ଼୍ର ଏକମାତ୍ର ଉଦ୍ଦେଶ୍ୟ। ଏଥିପାଇଁ ଆପଣଙ୍କର ମତାମତ ନିତାନ୍ତ ଆବଶ୍ୟକ।